ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କହିବାକୁ ଯାଉଛି ଯେ OSSSC ତରଫରୁ ଯେଉଁ ନିଯୁକ୍ତି ବାହାରିଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ PU, ବର୍ତ୍ତମାନ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରୁ ଲେଟର ଇସ୍ୟୁ କରାଯାଇଛି ଯେ ଗୋଟେ ଡିପାର୍ଟମେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଡିପାର୍ଟମେଣ୍ଟ, ତାହା ହେଉଛି ରିଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର, ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ ପାଇଁ ଏହା ସମସ୍ତଙ୍କ ଇମେଲକୁ ଏଇ PDFଟି ଯାଉଛି। ଯେଉଁମାନେ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କର ଇମେଲକୁ ଏଇ PDF ମାନେ ଯାଉଛି। ମାନେ ଏଠାରେ ପାଖାପାଖି ଦେଖନ୍ତୁ ନାଁ ମାନେ ଆସିଯାଇଛି, ଆଉ ତାଙ୍କର ଆଡ୍ରେସ୍ ମାନେ ମଧ୍ୟ ଆସିଯାଇଛି। ପାଖାପାଖି ମାନେ 52 ଏଠାରେ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି, ଯିଏକି ରିଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଏଠାରେ ସବଜେକ୍ଟ କ'ଣ ହେଉଛନ୍ତି ଆପଣମାନେ ଦେଖିପାରିବେ ଯେ କାଉନ୍ସିଲିଂ ଆଣ୍ଡ ଆପଏଣ୍ଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର ରିଭେନ୍ୟୁ ଆସିଷ୍ଟାଣ୍ଟ। ମାନେ ଜୁନିୟର ରିଭେନ୍ୟୁ ଆସିଷ୍ଟାଣ୍ଟ ମାନେ ରିଭେନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବା ପାଇଁ କାଉନ୍ସିଲିଂ କରାଯିବ। କେବେ? 6 ତାରିଖ 10 ବଜେ। ଏହା ଗୋଟେ ବହୁତ ବଡ଼ ଖୁସିର ଖବର। ମୋତେ ଯାହା ସେ ଲାଗୁଛି ଆଉ କିଛି ଦିନ ମଧ୍ୟରେ ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କର ମଧ୍ୟ ଆସିଯିବ, ଏବଂ ସୁବର୍ଣ୍ଣପୁର ଜିଲ୍ଲାର ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟମାନଙ୍କର, ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କର 2-3 ଦିନ ମଧ୍ୟରେ ଆସିଯିବାର ସମ୍ଭାବନା ରହୁଛି। ୟା ପୂର୍ବରୁ ଆଉ ଗୋଟିଏ PDF ଆସିଥିଲା ଯାହାକି କଲେକ୍ଟର ଅଫିସ୍କୁ ଆମ ସୁବର୍ଣ୍ଣପୁର ଜିଲ୍ଲାର, ଦେଖନ୍ତୁ ଏହା ହେଉଛି ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ଏଠାରେ ଲେଖାଯାଇ ଯେ ଯେଉଁ ପିଲାମାନେ ପ୍ରୋଭିଜନାଲି ସିଲେକ୍ସନ୍ ହୋଇଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ତାଙ୍କୁ ଆପଣ ତାଙ୍କମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବା ପାଇଁ ତାଙ୍କୁ ଅର୍ଡ଼ର ଦିଆଯାଇଥିଲା। ଏଠାରେ ବିଭିନ୍ନ ପ୍ରକାର ଯେଉଁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଏ ତାହା ବର୍ତ୍ତମାନ ଅଛି, ଏବଂ ଯେତୋଟି ପିଲା ଏଠାରେ ସିଲେକ୍ସନ୍ ହୋଇଛନ୍ତି ତାଙ୍କର ମଧ୍ୟ ଏଠାରେ ସଂଖ୍ୟା ମାନେ ଦେଖନ୍ତୁ ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ଗୋଟେ ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି, ଏଭଳି ଭାବରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ବିଭିନ୍ନ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି। ଏହା କଲେକ୍ଟର ଅଫିସ୍କୁ ଆସିଥିଲା OSSSC ତରଫରୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର, ବର୍ତ୍ତମାନ ଆଜି ଆସିଯାଇଛି ପାଖାପାଖି 6:20 ସମୟରେ ଯେ ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ତାଙ୍କର ଜଏନିଂ ଲେଟର, ଏହା ହେଉଛି ଜଏନିଂ ଲେଟର ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଯାଇଛନ୍ତି। ଜଏନିଂ ଲେଟର କହିବାକୁ ମାନେ ଆମେ ଜଏନିଂ ଲେଟର କହିପାରିବାନି, କିନ୍ତୁ ଏହା ଗୋଟିଏ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଯେଉଁ ପିଲାମାନଙ୍କର ଜଏନିଂ ଲେଟର ସେଇଦିନ ବି ଜଏନିଂ ହୋଇଯାଇପାରେ। କ'ଣ ପାଇଁ? ଯେ ଦେଖନ୍ତୁ ଏଠାରେ ଲେଖା ହେଇଛି ଯେ ଜୁନିୟର ରିଭେନ୍ୟୁ ଆସିଷ୍ଟାଣ୍ଟ ମାନଙ୍କର, ମାନେ ଯେଉଁ ପିଲାମାନେ ଏଇ ଡିପାର୍ଟମେଣ୍ଟ ସିଲେକ୍ସନ୍ ହୋଇଛନ୍ତି ତାଙ୍କର କ'ଣ ଲେଖାଯିବ? ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବା ପାଇଁ, ମାନେ ଆପଏଣ୍ଟମେଣ୍ଟ ହେବେ ସେଇଦିନଠୁ ଆପଏଣ୍ଟମେଣ୍ଟ ହୋଇପାରନ୍ତି, କିମ୍ବା 2-3 ଦିନ ମଧ୍ୟରେ ମଧ୍ୟ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇପାରେ। ଆଉ ବେଶୀ ଦିନ ସମୟ ଲାଗିବନି, ପାଖାପାଖି 10 ତାରିଖ ଭିତରେ ସମସ୍ତଙ୍କର ଜଏନିଂ ହୋଇଯାଇପାରେ। ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ହେବାର ସମ୍ଭାବନା ରହୁଛି, ଯେହେତୁ OSSSC ସୁବର୍ଣ୍ଣପୁର ଜିଲ୍ଲାକୁ ଏଇଭଳିଆ ଚିଠି କରିଥିଲା, ସେଇଭଳି ଅନ୍ୟ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ମଧ୍ୟ ଏଇଭଳିଆ ସେ କରିଥିବ। ଆଉ ସେଇ କଲେକ୍ଟରମାନେ ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ସ୍ପନ୍ସର୍ କରିବେ, ମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ଇସ୍ୟୁ କରିବେ। ଆଉ ବେଶୀ ଦିନ ସମୟ ଲାଗିବନି, ମାନେ ଭାବନ୍ତୁ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଦେଲା, ସାର୍ ଭାବୁଥିଲେ ଯେ ସମସ୍ତେ କୋଡ଼୍ ଅଫ୍ କଣ୍ଡକ୍ଟରେ ଆଗକୁ ଯେଉଁ ଇଲେକ୍ସନ୍ ଅଛି ତାକୁ କିଛି ଫରକ ପଡ଼ିବ, କିନ୍ତୁ ସେଭଳିଆ କିଛି ଫରକ ପଡ଼ିବନି। ଜଏନିଂ ଦେବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, କିମ୍ବା ନୂଆ ଏକ୍ଜାମ୍ ମଧ୍ୟ କରିପାରିବ, କିନ୍ତୁ ସେ ସରକାର ନୂଆ ପଦବୀ ସୃଷ୍ଟି କରିପାରିବ ନାହିଁ ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟରେ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ସମ୍ଭାବନା ରହୁଛି 15 March ଲାଗିଯିବାର ସମ୍ଭାବନା ରହୁଛି, କିନ୍ତୁ 15 March ପୂର୍ବରୁ ସମସ୍ତଙ୍କୁ ଦେଇପାରେ, କିମ୍ବା ତାପରେ ମଧ୍ୟ ଜଏନିଂ କରିପାରେ। ଠିକ୍ ଅଛି, ଏହା ଥିଲା ଗୋଟିଏ ବହୁତ ଭଲ ଖବର। ଯେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ବହୁତ ଦିନର ଅପେକ୍ଷା ପରେ ସମସ୍ତଙ୍କୁ ଖୁସି ଲାଗିଥିବ, ଯେଉଁ ପିଲାମାନେ ଭାବୁଥିଲେ ଏତେ ଦିନ ହୋଇଗଲାଣି ଜଏନିଂ ହେବ ନା ନାହିଁ ଏଭଳିଆ ଭାବୁଥିଲେ, ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର। ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ଯେଉଁମାନଙ୍କର ମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିନି ତାଙ୍କର ମଧ୍ୟ ଆସିବାର ଗୋଟିଏ ଆଶା ଦିଶିଲା। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।